ଆଜି ଆମେ ରିହାତି ଓ କ୍ରୟ ସମ୍ବନ୍ଧିତ କରର କିଛି ମଜାଦାର ଉଦାହରଣ ଦେଖିବା ରାହୁଲ ଏକ ନୂଆ ରେଫ୍ରିଜରେଟର କିଣିବାକୁ ଏକ ଦୋକାନକୁ ଯାଇଥିଲା ସେଠାରେ ସେ ଦେଖିଲା ଯେ କୋଡ଼ିଏ ହଜାର ଟଙ୍କା ଲିଖିତ ମୂଲ୍ୟର ଏକ ରେଫ୍ରିଜରେଟର ତାକୁ ଅଠର ହଜାର ଆଠଶହ ଟଙ୍କାରେ ମିଳୁଛି ଏହି ପରିସ୍ଥିତିରେ

କମାଇଥାଉ ରିହାତି ସମାନ ଲିଖିତ ମୂଲ୍ୟ ବିଯୁକ୍ତ ବିକ୍ରୟ ମୂଲ୍ୟ ରିହାତି ସମାନ କୋଡ଼ିଏ ହଜାର ଟଙ୍କା ବିଯୁକ୍ତ ଅଠର ହଜାର ଆଠଶହ ଟଙ୍କା ଏହାଦ୍ୱାରା ଆମକୁ ରିହାତି ମୂଲ୍ୟ ମିଳୁଛି ବାରଶହ ଟଙ୍କା ତେଣୁ କୋଡ଼ିଏ ହଜାର ଟଙ୍କାର ଲିଖିତ ମୂଲ୍ୟରେ ବାରଶହ ଟଙ୍କା ରିହାତି ଦିଆଯାଉଛି ତୁମେମାନେ କହିପାରିବ ଏହି ପରିସ୍ଥିତିରେ କେତେ ପ୍ରତିଶତ ରିହାତି ଦିଆଗଲା ଭାବ ଭାବ ଆସ ଜାଣିବା ରିହାତି ସମାନ ମୋଟ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣ ଶହେ ପ୍ରତିଶତ ରିହାତି ଲିଖିତ ମୂଲ୍ୟ ଉପରେ ଦିଆଯାଏ ତେଣୁ ଆମେ ଲିଖିତ ମୂଲ୍ୟକୁ ଆଧାର ଭାବରେ ଗ୍ରହଣ କରିବା ସମାନ ବାରଶହ ବିଭକ୍ତ କୋଡ଼ିଏ ହଜାର ଗୁଣନ ଶହେ ପ୍ରତିଶତ ସମାନ ଛଅ ପ୍ରତିଶତ ଅର୍ଥାତ୍ ରେଫ୍ରିଜରେଟର ବିକ୍ରୟ ମୂଲ୍ୟରେ ଛଅ ପ୍ରତିଶତ ରିହାତି ଦିଆଯାଇଛି ପରବର୍ତ୍ତୀ ଉଦାହରଣ ମୋବାଇଲ୍ ଫୋନ୍ର ପ୍ରାରମ୍ଭିକ ମୂଲ୍ୟ ହେଉଛି ପାଞ୍ଚ ହଜାର ଆଠଶହ ଟଙ୍କା ଯଦି ରୋହନ ଏଥିରେ ବାର ପରସେଣ୍ଟ ଜିଏସ୍ଟି ବା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଜିଏସ୍ଟି ଦିଏ ତେବେ ରୋହନଙ୍କୁ ମୋଟ କେତେ ମୂଲ୍ୟ ଦେବାକୁ ପଡ଼ିବ ଏଠାରେ ଆମକୁ ଦିଆଯାଇଛି ଯେ ମୋବାଇଲ୍ ଫୋନ୍ର ପ୍ରାରମ୍ଭିକ ମୂଲ୍ୟ ସମାନ ପାଞ୍ଚ ହଜାର ଆଠଶହ ଟଙ୍କା ଏବଂ ଜିଏସ୍ଟିର ହାର ସମାନ ବାର ପ୍ରତିଶତ ଆମକୁ ଜାଣିବାକୁ ହେବ କି ରୋହନଙ୍କୁ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ ଯଥା ମୋବାଇଲ୍ ଫୋନ୍ର ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ ଜାଣିବାକୁ ପଡ଼ିବ ଆମେ ଜାଣୁ ବାର ପ୍ରତିଶତର ଅର୍ଥ ହେଉଛି ବାର ବିଭକ୍ତ ଶହେ ଅର୍ଥାତ୍ ଯଦି ଆମେ ବସ୍ତୁର ପ୍ରାରମ୍ଭିକ ମୂଲ୍ୟକୁ ଶହେ ଟଙ୍କା ଭାବରେ ବିବେଚନା କରୁ ତେବେ ଏହା ଉପରେ ବାର ଟଙ୍କା ଜିଏସ୍ଟି ଲାଗିବ ଏହିପରି ବିକ୍ରୟ ମୂଲ୍ୟ ଶହେ ଟଙ୍କା ଯୁକ୍ତ ବାର ଟଙ୍କା ସମାନ ଏକଶହ ବାର ଟଙ୍କା ହେବ ଯେତେବେଳେ ପ୍ରାରମ୍ଭିକ ମୂଲ୍ୟ ଶହେ ଟଙ୍କା ସେତେବେଳେ ବିକ୍ରୟ ମୂଲ୍ୟ ଶହେ ବାର ଟଙ୍କା ଅଟେ এইপৰি যে প্ৰাৰম্ভিক মূল্য এক টকা হ'ব বিক্ৰয়ূল্য শে বাৰ টকা বিভক্ত শে হ'ব এইপৰি যে প্ৰাৰম্ভিক মূল্য পাঁচ হাজাৰ আঠশ টকা হ'ব বিক্ৰয়ূল্য হ'ব শে বাৰটংকা বিভক্ত শে গুণ পাঁচ হাজাৰ আঠশ সমান শে বাৰটকা গুণ অঠাৱনটকা সমান ছাৰ চাৰিশ ছয়ানবে টকা ଏହିପରି ଜିଏସ୍ଟି ଯୋଡ଼ିବା ପରେ ଜୋହନଙ୍କୁ ମୋବାଇଲ୍ ଫୋନ୍ର ମୋଟ୍ ମୂଲ୍ୟ ପାଇଁ ଛଅହଜାର ଚାରିଶହ ଛୟାନବେ ଟଙ୍କା ଦେବାକୁ ପଡ଼ିବ ପରବର୍ତ୍ତୀ ଉଦାହରଣ ମନୀଷା ଏକ ଆଲମାରୀ କିଣିବାକୁ ଏକ ଦୋକାନକୁ ଗଲା ସେ ଦୋକାନ ଏକ ଆଲମାରୀ ତାକୁ ବହୁତ ପସନ୍ଦ ଆସିଲା ଆଲମାରିର ଲିଖିତ ମୂଲ୍ୟ ଛଅହଜାର ପାଞ୍ଚଶହ ଟଙ୍କା ଥିଲା କିନ୍ତୁ ଦୋକାନୀ ତା ଉପରେ ସାତ ପ୍ରତିଶତ ରିହାତି ରଖିଥିଲା ଯଦି ବିକ୍ରୟ କରର ହାର ଆଠ ପ୍ରତିଶତ ଅଟେ ତେବେ ଧାର୍ଯ୍ୟ ବିଲ୍ର ପରିମାଣ ଜ୍ଞାତ କରିବା ମନେ ରଖନ୍ତୁ ଯେ ବସ୍ତୁର ବିକ୍ରୟ କର ସର୍ବଦା ବିକ୍ରୟ ମୂଲ୍ୟ ଉପରେ ଆଦାୟ କରାଯାଏ କଳ୍ପନା କରନ୍ତୁ ଏଠି ବିକ୍ରୟ ମୂଲ୍ୟ ଛଅ ହଜାର ପାଞ୍ଚଶହ ଟଙ୍କା ଅଛି କି ଆସନ୍ତୁ ଜାଣିବା ଏଠାରେ ଛଅ ହଜାର ପାଞ୍ଚଶହ ଟଙ୍କା ହେଉଛି ଲିଖିତ ମୂଲ୍ୟ ବିକ୍ରୟ ମୂଲ୍ୟ ପାଇବାକୁ ଆମକୁ ଲିଖିତ ମୂଲ୍ୟରୁ ରିହାତି ବାହାର କରିବାକୁ ପଡ଼ିବ ଏଠାରେ ଆମକୁ ରିହାତି ପ୍ରତିଶତ ଦିଆଯାଇଛି ତେବେ ଆସନ୍ତୁ ଜାଣିବା ଏଠାରେ କେତେ ରିହାତି ଦିଆଯିବ ରିହାତି ସମାନ ଲିଖିତ ମୂଲ୍ୟ ସାତ ପ୍ରତିଶତ ସମାନ ସାତ ବିଭକ୍ତ ଶହେ ଗୁଣନ ଛଅ ହଜାର ପାଞ୍ଚଶହ ଟଙ୍କା ସମାନ ଚାରିଶହ ପଞ୍ଚାବନ ଟଙ୍କା ଏହିପରି ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ବିୟୋଗ ରିହାତି ସମାନ ଛଅ ହଜାର ପାଞ୍ଚଶହ ଟଙ୍କା ବିୟୋଗ ଚାରିଶହ ପଞ୍ଚାବନ ଟଙ୍କା ସମାନ ଛଅ ହଜାର ପଇଁଚାଳିଶ ଟଙ୍କା ଯେହେତୁ ଛଅ ହଜାର ପଇଁଚାଳିଶ ଟଙ୍କା ବିକ୍ରୟ ମୂଲ୍ୟ ଉପରେ ଆଠ ପ୍ରତିଶତ ବିକ୍ରୟ କର ଲାଗିଥାଏ ସେଇଥିପାଇଁ ବିକ୍ରୟ କର ସମାନ ଛଅ ହଜାର ପଇଁଚାଳିଶ ଟଙ୍କାର ଆଠ ପ୍ରତିଶତ ସମାନ ଆଠ ବିଭକ୍ତ ଶହେ ଗୁଣନ ଛଅ ହଜାର ପଇଁଚାଳିଶ ଟଙ୍କା ସମାନ ଚାରିଶହ ତେୟାଅଶୀ ଦଶମିକ ଛଅ ଶୂନ ଟଙ୍କା ଏହିପରି ବିଲ୍ ଦେୟରାଶି बिक्रय मूल्य जुक्त बिक्रय गर समान छजार पैँचालिस टा जुक्त चार शेयशी दशमिक छ शून्य टा समान छजार पाँचश अठैस दशमिक छ शून्य टा ते आमी कि मनिषाको छ हजार पाँचश अठै दशमिक छ शून्य टा ଆଜି ଆମେ ରିହାତି ଏବଂ କ୍ରୟ ସହିତ ଜଡ଼ିତ କରର କିଛି ମଜାଳିଆ ଉଦାହରଣ ଦେଖିଲୁ ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ଭୁଲ ଧାରଣା ଏବଂ ଏହାସହ ଜଡ଼ିତ ସାଧାରଣ ତ୍ରୁଟି ଦେଖିବା